Hello everyone, welcome back to my YouTube channel. ତ ଚାଲନ୍ତୁ, ଆଜି ବନେଇବା ଚିଙ୍ଗୁଡ଼ି ଫ୍ରାଏ। ଚିଙ୍ଗୁଡ଼ି ଫ୍ରାଏ ପାଇଁ ଚିଙ୍ଗୁଡ଼ିକୁ ବଢ଼ିଆ ସେ ଧୋଇ ନେବା। ସେଥିରେ ଲୁଣ କିଛି ପକାଇଦେବା, ହଳଦୀ ପାଉଡ଼ର କିଛି ପକାଇଦେବା, ତାକୁ ହାତରେ ବଢ଼ିଆ ସେ ଗୋଳାଇ ନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇଦେବା। ପ୍ୟାନ୍କୁ ବସାଇ ବଢ଼ିଆ ସେ ତାତି ସାରିଲା ପରେ ସେଥିରେ ତେଲ କିଛି ଦେଇଦେବା। ତେଲ ଦେଇ ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ପକାଇ ବଢ଼ିଆ ସେ ଫ୍ରାଏ କରିନେବା। ତ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ଆଉ ଢେର ସାରା ଭଲ ପାଇବା ଆମକୁ ଦେବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଏବେ ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ି ଆଣିବା। ମୁଁ ଚିଙ୍ଗୁଡ଼ି ପାଇଁ କିଛି ପିଆଜ କାଟି ନେଇଥିଲି, ଟମାଟୋ, ଗୋଟା ରସୁଣ, କଞ୍ଚା ଲଙ୍କା ନେଇଥିଲି, ସୋରିଷ ମସଲା କିଛି ବାଟି ନେଇଥିଲି। ଏବେ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା। ସେଥିରେ ସୋରିଷ କିଛି ଫୁଟେଇ ନେବା। ପିଆଜକୁ ସେଥିରେ ପକାଇକି ବଢ଼ିଆ ସେ ଫ୍ରାଏ କରିନେବା। ଯେତେବେଳେ ଯାଏଁ ପିଆଜ ରେଡ଼୍ ବ୍ରାଉନ୍ କଲର୍ ନ ହେଇଛି, ତାକୁ ସେତେବେଳେ ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ହାଲକା ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ବାଟିକି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିଦେବା। ତାକୁ ବଢ଼ିଆ ସେ ଫ୍ରାଏ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, କାଶ୍ମୀରୀ ଲଙ୍କା ଦେଇଦେବା। ଲଙ୍କା ଗୁଣ୍ଡ ଏବେ ପକାଇଦେଲା। ତାକୁ ବଢ଼ିଆ ସେ ଫ୍ରାଏ କରିନେବା। ତାକୁ କିଛି ସମୟ ଫୁଟାଇ ନେବା, ଯେତେବେଳେ ଯାଏଁ ସ୍ମେଲ୍ ନ ଯାଇଛି। ସୋରିଷ ମସଲାଟାରେ ବେଶୀ ଚଟ ମାରିବେନି, ନହେଲେ ପିତା ଲାଗିବ। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଗୋଟା ରସୁଣ ପକାଇଦେବା, ଟମାଟୋକୁ ପକାଇଦେବା। ତାପରେ ଚିଙ୍ଗୁଡ଼ି ରଖିଥିଲେ ତାକୁ ଦେଇଦେବା। ତାକୁ ବଢ଼ିଆ ସେ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଫ୍ରାଏ କରିନେବେ। ଯେତେବେଳେ ଯାଏଁ ସବୁ ମସଲା ଚିଙ୍ଗୁଡ଼ି ସହ ନ ଲାଗିଛି, ସେତେବେଳେ ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଆମର ପାଣି ହାଲକା ହାଲକା ମରି ଆସିଲାଣି। ଏବେ ଦେଖନ୍ତୁ, ପୁରା ଆମର ମରି ଆସିଲାଣି। ଏବେ ଚିଙ୍ଗୁଡ଼ି 90% କୁକ୍ ହେଇସାରିଲାଣି। ତ ଏଥିରେ ଏବେ ଧନିଆ ପତ୍ର କାଟିକି ରଖିଥିବା, ତାକୁ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ କିଛି ସମୟ ଆଉ ଫ୍ରାଏ କରିନେବା। ଏବେ ଗୋଟେ ପ୍ଲେଟ୍କୁ ତାପରେ କାଢ଼ି ଆଣିବା। ଗରମା ଗରମ ଚିଙ୍ଗୁଡ଼ି ଫ୍ରାଏ। ସାଙ୍ଗମାନେ, ଏମିତି ଥରେ ଚିଙ୍ଗୁଡ଼ି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।